ଆସ ପିଲାମାନେ, ଛବିଳ ମଧୁ ବର୍ଣ୍ଣବୋଧର ପାଠ 2ରେ ଆମେ ଲେଖିବା ଓ ପଢ଼ିବା ଅବନା ଶବ୍ଦ। ସ୍ୱର ବର୍ଣ୍ଣକୁ ନେଇ ଅବନା ଶବ୍ଦ ଗଠନ କରିବା। ଅଖ, ରଖ, ଆଇ, ଉଇ, ଇସ, ଆସ, ଉନ, ଋଣ, ଏକ, ଓଟ। ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଅବନା ଶବ୍ଦ ଗଠନ କରିବା। କର, ଖର, ଗଛ, ଘଟ, ଚକ, ଛକ, ଜଲ, ଝର, ଟକ, ଠକ, ଡର, ଢମ, ତପ, ଥର, ଦଶ, ଧନ। ଏବେ 3ଟି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଗଠନ କରିବା। ଅଳସ, କଳସ, ଆସନ, ବସନ, ଦଶମ, ଶକଟ, ରଜକ, ଶରଣ, ସହଜ, ସରଳ, ସଳଖ, ବୟସ, ଶୟନ, ସମୟ, ସରସ, ଔଷଧ, ଦରଶନ, ରସମୟ, ସମତଲ, ଶଶଧର।